ତେରିମିରି କାହାଣିଆରେ ରଜ ମହୋତ୍ସବ ଉତ୍କଳର ଶ୍ରେଷ୍ଠ ପର୍ବ ରଜ ପର୍ବ ଉତ୍କଳୀୟ ପରମ୍ପରା ଓ ସଂସ୍କୃତିର ବାର୍ତ୍ତା ବହନ କରୁଥିବା କଟକର ଏକ ବିଶିଷ୍ଟ ଅନୁଷ୍ଠାନ ତେରିମିରି କାହାଣିଆ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କଟକର ନୂଆପଡ଼ାଠାରେ ମହାସମାରୋହରେ ରଜ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ପ୍ରାକ୍ତନ ବିଧାୟକ ଚୌଦ୍ୱାର କଟକର ଜନପ୍ରିୟ ରାଜନେତା ତଥା ସମାଜସେବୀ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ରଜପର୍ବର ଶିକ୍ଷଣୀୟ ବିଷୟବସ୍ତୁ ଉପରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସମସ୍ତେ ଆନନ୍ଦ ଉଲ୍ଲାସର ସହ ଏହି ପର୍ବକୁ ପାଳନ କରିବାକୁ ନିଜ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ନମିତା ଉତ୍ତରାୟଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ଶ୍ରୀମତୀ ଉତ୍ତରାୟଙ୍କ ଛାତ୍ରୀ ତଥା ଓଡ଼ିଶୀ ନୃତ୍ୟାଙ୍ଗନାମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଗଦେଇଥିବା ସମସ୍ତ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଅବଶେଷରେ ସମ୍ପାଦିକା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ଖୁଣ୍ଟିଆ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମ ତିନି ଦିନ ଧରି ଅନୁଷ୍ଠିତ ହେବ ବୋଲି ଶ୍ରୀମତୀ ଖୁଣ୍ଟିଆ ମତବ୍ୟକ୍ତ କରିଥିଲେ। ରଜ ମହୋତ୍ସବର ଶୁଭ ଅଭିନନ୍ଦନ ଶୁଭେଚ୍ଛା ମଧ୍ୟ। ଆଜି ଆପଣ ତେରିମେରି କାହାଣୀ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଅତିଥି ଉଦ୍ଘାଟକ ଭାବେ ଯୋଗଦାନ ଦେଇଛନ୍ତି। ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସୁଛି ରଜ, ଘେନି ନୂଆ ସଜବାଜ। କିନ୍ତୁ ବର୍ତ୍ତମାନ ତ ସେ ପରିସ୍ଥିତି ପୁରା ସମ୍ପୂର୍ଣ୍ଣ ଓଲଟା। ଗଗନେ ଡାକିଲା ସୂର୍ଯ୍ୟ, 44 ଡିଗ୍ରୀରେ ଆସିଛି ରଜ, ଧୋଇଦେଲା ସଜବାଜ। କ'ଣ କହିବି, ବଢ଼ିଆ କଥା। ରଜ ପର୍ବ ହେଉଛି ଓଡ଼ିଶାର ଗୋଟେ ବଡ଼ ପର୍ବ। ଆଜି ସମସ୍ତଙ୍କ ଘରେ ଆନନ୍ଦ ଉଲ୍ଲାସ, ପିଠା ପଣା, ପୋଡ଼ ପିଠା, ସଜ ପାନ ଆରମ୍ଭ କରି ସମସ୍ତେ ଆନନ୍ଦ ଉଲ୍ଲାସରେ, ବୟୋଜ୍ୟେଷ୍ଠମାନେ ତାସ୍ ଖେଳଠୁ ଆରମ୍ଭ କରି ସବୁ ଆରମ୍ଭ କରିଦେଲେଣି ଏବଂ ଝିଅମାନେ ମଧ୍ୟ ବିଭିନ୍ନ ଜାଗାରେ ଦୋଳି ଖେଳଠୁ ଆରମ୍ଭ କରି ଓଡ଼ିଶାର ଉତ୍କଳୀୟ ପରମ୍ପରା। ଏ ପରମ୍ପରା ହେଉଛି ନିଆରା ପରମ୍ପରା ଏବଂ ଆକୁ ଆମର ଚାରିଟେବୁଲ ଟ୍ରଷ୍ଟ, ଆମ ତେରିମେରି କାହାଣୀ ଚାରିଟେବୁଲ ଟ୍ରଷ୍ଟ ଆଜି ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ପିଲାମାନଙ୍କୁ ସାମିଲ କରୁଛନ୍ତି। ରଜ ପର୍ବର ଐତିହ୍ୟ, ରଜ ପର୍ବର ପରମ୍ପରା ସମ୍ପର୍କରେ ସୂଚନା ଦେଉଛନ୍ତି, ତେଣୁ ସମସ୍ତଙ୍କ ମନରେ ଆମେ ସମସ୍ତେ ଏକାଠି ହେବା, ଆମେ ସମସ୍ତେ ଆମ ଚିନ୍ତାଧାରାକୁ ଠିକ୍ ରଖିବା। ଏହି ପରମ୍ପରାରେ ଏ ଅନୁଷ୍ଠାନଟି କାର୍ଯ୍ୟକ୍ରମ କରୁଛି। ତାଙ୍କ ଅନୁଷ୍ଠାନର ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଏବଂ ତାଙ୍କ ଟିମ୍କୁ ଧନ୍ୟବାଦ ଜଣାଉଛି, ମୋତେ ଡାକିଛନ୍ତି। ଏବଂ ତାଙ୍କ ମନ ଭିତରେ ଯେଉଁ ଚିନ୍ତାଧାରା ହେଉଛି, ଓଡ଼ିଶାର ବଡ଼ ପର୍ବ ହେଉଛି ରଜ ପର୍ବ, ଆମେ ରଜରେ ସମସ୍ତଙ୍କୁ ଏକାଠି କରୁଛୁ, ତା'ର ମର୍ମ ହେଉଛି ଆସନ୍ତୁ ସମସ୍ତେ ମିଶି ଶାନ୍ତି ପ୍ରତିଷ୍ଠା କରିବା, ନିଜକୁ ଅହଙ୍କାର ଦୂର କରି ଆମେ ସମସ୍ତେ ଏ ପରମ୍ପରାକୁ ବଜାୟ ରଖି ସୁସ୍ଥ ସମାଜ ଗଠନ କରିବା ହେଉଛି ରଜ ପର୍ବର ମହତ୍ତ୍ୱ। ବରିଷ୍ଠ ରାଜନେତା, ଗୋଟିଏ ପ୍ରଶ୍ନ ରହିବ, ରଜର ମୁଖ୍ୟ ଆକର୍ଷଣ ରଜ ଦୋଳି, ରଜ ଦୋଳି ସାଇଁ ସାଇଁ ଦୋଳି ବାନ୍ଧିବାକୁ ଗଛଟେ ନାହିଁ, ଭଉଣୀ କେଉଁଠି ଦୋଳି ବାନ୍ଧିବ? ଆଜ୍ଞା ଆଜ୍ଞା, ଦେଖନ୍ତୁ, ଏ ହେଉଛି ପ୍ରକୃତି। ଆପଣ କହିଲେ ଏବେ 44 ଡିଗ୍ରୀ ଉତ୍ତାପ, ଦିନକୁ ଦିନ ଉତ୍ତାପ ବଢ଼ୁଛି, ଗଛଟିଏ ନାହିଁ, ଯେଉଁଥିପାଇଁ ଆମେ ସମସ୍ତେ ବ୍ୟସ୍ତ ଚିନ୍ତିତ ଅଛୁ। ସମସ୍ତଙ୍କୁ ମଧ୍ୟ ରାଜ୍ୟ ସରକାର, ପ୍ରିୟ ନେତା ନବୀନ ପଟ୍ଟନାୟକ ସମସ୍ତଙ୍କୁ କହୁଛନ୍ତି, ଘର କଲେ ମଧ୍ୟ ଗଛଟିଏ ଲଗା, ଗଛ ବୃକ୍ଷ ହିଁ ଜୀବନ। ତେଣୁ ସେ ପରିପ୍ରେକ୍ଷୀରେ ଆପଣ ଯେଉଁ କହୁଛନ୍ତି ଦୋଳି ଗଛ ନାହିଁ, ଦୋଳି କେଉଁଠି ଲଗାଇବେ, ବାସ୍ତବିକ ତାହା ସେତିକାଂଶରେ ଠିକ୍ ନୁହେଁ। ଗଛ ରହିଛି ଦୋଳି, ଦୋଳିରେ ଚାରିଆଡ଼େ ଦେଖନ୍ତୁ, ଦୋଳିରେ ମଧ୍ୟ ପିଲାମାନେ ଏତେ ଆକ୍ଟିଭ୍ ଅଛନ୍ତି, ଝିଅମାନେ ସେମାନେ ଦୋଳି ଖେଳୁଛନ୍ତି। ଏବେ ଦୁଇ ଜାଗାରୁ ଆସିଲି, ଦୋଳି ଖେଳୁ ସେମାନେ ଖେଳୁଛନ୍ତି, ଦେଖିକି ଆସିଲି, ନାହିଁ ବୋଲି ନୁହଁ, ବାସ୍ତବିକ ଆବଶ୍ୟକତା ଅଛି ଅଧିକ ଗଛ ଲଗାଇବା ପାଇଁ, ତା ଦେହରେ ରାଜ୍ୟ ସରକାର ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି। ସମସ୍ତଙ୍କୁ ଆମେ ଅନୁରୋଧ ମଧ୍ୟ କରୁଛୁ ଯେ ସମସ୍ତେ ଗୋଟିଏ ଗୋଟିଏ ଗଛ ନିଜେ ଲଗାନ୍ତୁ, ଘରେ ଲଗାନ୍ତୁ, ସବୁ ରାସ୍ତାରେ ଲଗାନ୍ତୁ, ବିଭିନ୍ନ ଜାଗାରେ ରଖି, ଯେଉଁ ଉତ୍ତାପ ଯେଉଁ ରେଟ୍ରେ ହେଲାଣି, ଉତ୍ତାପକୁ କଣ୍ଟ୍ରୋଲ କରିବା ପାଇଁ ବୃକ୍ଷର ଆବଶ୍ୟକତା ଅଛି। ତେଣୁ ତାହା ଭଲ ଚିନ୍ତାଧାରାରେ ଆପଣ କହୁଛନ୍ତି, ବାସ୍ତବିକ ସେ ଚିନ୍ତାଧାରାରେ ସମସ୍ତେ ଏକାଠି। କଟକ ମହାନଗରରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ବାସ୍ତବ ଟିଭି।